বন্দে মাতরম প্রণাম মা পরম প্রভু শ্রী অরবিন্দ আজিকার এই তৃতীয় শ্রেণীর গীত বিষয়ের অডিও ভিডিও ক্লাসকে মু রাজকিশোর ভাই সমস্ত স্বাগত জনাওছি তামে যোগর স্তম্ভরে যোগ করিবা এবং ধাড়ি যোগ করিবা শিখবার ছিল আমার দেখো স্তম্ভরে যোগ করিবা ସ୍ତମ୍ଭରେ ଯୋଗ କରିବାଟା କ'ଣ ଅଛି ଦେଖ ସପୋଜ ତିନିଶହ ପଚିଶ ପ୍ଲସ୍ ଚାରିଶହ ଚଉଷଠି ତ ସବୁବେଳେ ସ୍ତମ୍ଭରେ ଯୋଗ କଲାବେଳେ ଏକକ ସ୍ଥାନୀୟ ଅଙ୍କର ଦୁଇ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କର ଏକକ ସ୍ଥାନୀୟଙ୍କ ଯୋଗ ହିଁ କର୍ମା ଦଶକରେ ଦଶକ ଶତକରେ ଶତକ ଠିକ୍ ସେପରେ କେତେ ବାଟା ପାଞ୍ଚ ନଅ ଛଅ ଦୁଇ ଆଠ ଚାରି ତିନି ସାତ ଏଇଟା ଆମ ସ୍ତମ୍ଭରେ ଯୋଗ କରିବାର ଅଛେ ଯେନ୍ଟା ତୁମର ପେଜ୍ ନମ୍ବର ଦେଇଛେ ସେଭେଣ୍ଟିନ୍ରେ ଯେନ୍ଟା ବତା ହେବା ବାକି ସବୁ ନମ୍ବର ବି ପଠାବ ହେଲା ଆଠଶହ ଅଠାଅଶୀ ଆଠଶହ ଅଠାଅଶୀ ଯୋଗ କେତେ ଯେ ପାଞ୍ଚଶହ ଆଠ ପାଞ୍ଚ କେତେ ତେର ତ ଏକ ହଜାର ତିନିଶହ ଅଠାଅଶୀ ଏଇଟା ଠିକ୍ ସେପରି କ'ଣ ହେଲା ଏଇଟା ସାତ ହଜାର କେତେଟା ଅଣା ଏ ସରି ସାତଶହ ଅଣାନବେ ଠିକ୍ ସେହିପରି ସ୍ତମ୍ଭରେ ବିଯୋଗ ସପୋଜାମେ ନେଲା ଏନ ସାତଶହ କେତେ ଅଣଷଠି ବିଜୟ କେତେ ଦୁଇଶହ ଛତିଶ ବିଜୟରେ ସବୁବେଳେ ବଡ଼ ସଂଖ୍ୟାଟା ଉପରେ ରହିବା କ'ଣ ଛୋଟ ସଂଖ୍ୟାଟା ତଳେ ତ ଛଅ ଏକକ ସ୍ଥାନୀୟ ଅଙ୍କରେ ଏକକ ସ୍ଥାନୀୟ ଅଙ୍କ ବିଜୟ କର୍ମା ନାଇଁ ଫେର କାଣା ଆଣମା କେରି ଲାଗମା ବା ଉଦ୍ଧାର ଆଣବାର ପଡ଼ବା ନଅରୁ ଛଅ ହେଲେ କେତେ ତିନି ପାଞ୍ଚରୁ ତିନି ଦୁଇ ସାତ ଦୁଇ ପାଞ୍ଚ ଏଇଟା ହେଲା ସ୍ତମ୍ଭରେ ଧାଡ଼ିରେ ଯୋଗ ବିଯୋଗ କରିବାଟା ଦେଖ ଧାଡ଼ିରେ ବୋଧେ ତୁମର ବୁକ୍ରେ ନାହିଁ ଫିର୍ ବି ଜାନ୍ମା ଆଚ୍ଛା Yeah.
ଦେଖ ସପୋଜ୍ ଦିଆହେଲା ନା 436 ପ୍ଲସ୍ ଦେଇଛି ଆମର 353 ତ ଏଇନେ ବି କ'ଣ ଆମର ଏକ ସ୍ଥାନୀୟ ଅଙ୍କକୁ ଏକ ସ୍ଥାନ କରି ମିଶାମା ବୋଲେ କେତେ ହେଲା 639 358 437 ଏହିପରି ଭାବରେ ଆମ ଧାଡ଼ିରେ ଆମେ ଯୋଗ କରିପାରମା ତାପରେ ନେକ୍ସଟ ହେଉଛି ଦେଖ ଆମର ସ୍ତମ୍ଭ କିଛି କିଛି ବିଯୋଗ ଆଉ ଯୋଗର କିଛିଟା କ'ଣ ଅଛି ତାର ଗୁଣ ବା ତୁମର କ୍ୟାରେକ୍ଟରିଷ୍ଟିକ୍ କେତେଟା ଅଛି ଦେଖ କୌଣସି ସଂଖ୍ୟାରେ ଯଦି ଆମେ ପ୍ଲସ୍ ଯୋଗ କରମା ପ୍ଲସ୍ ୱାନ୍ ଯୋଗ କରମା ହେଲେ ତା'ର ପରବର୍ତ୍ତୀ ମିଳିବ ଆଗରୁ ପଢ଼ିଛୁ କୌଣସି ସଂଖ୍ୟାରେ ତା'ର ଏକ ବିଜୟ କରମା ହେଲେ କ'ଣ ମିଳିବ ଆମେ ତାହା ଜାଣିଛୁ ତା'ର ପୂର୍ବବର୍ତ୍ତୀ ସଂଖ୍ୟା ମିଳିବ ତ କୌଣସି ସଂଖ୍ୟାରେ ଆମେ ଯଦି ପ୍ଲସ୍ ୱାନ୍ କଲେ ତା କ'ଣ ପରବର୍ତ୍ତୀ ଆଉ ମାଇନସ୍ ୱାନ୍ କଲେ ପୂର୍ବବର୍ତ୍ତୀ ବୋଲି ପୂର୍ବବର୍ତ୍ତୀ ସଂଖ୍ୟା ମିଳିବ କୌଣସି ସଂଖ୍ୟାରେ ଜିରୋ ଯୋଗ କଲେ କ'ଣ ହେବା କୌଣସି ସଂଖ୍ୟାରେ ଯଦି ସପୋଜ୍ ନେଲୁ ଆମେ 15 ଯଦି ଆମେ ଜିରୋ ଯୋଗ କଲା ହେଲେ କ'ଣ ହେବା ସେଇ ସଂଖ୍ୟା ହେବା କି ନିଟା ତ କୌଣସି ସଂଖ୍ୟାରେ ଜିରୋ ଯୋଗ କଲେ କ'ଣ ସେଇ ସଂଖ୍ୟା ନିଜେ ହିଁ ହେବ ଠିକ୍ ସେହିପରି ଆମର କ୍ରମିକ ଅଯୁଗ୍ମ ଓ କ୍ରମିକ ଯୁଗ୍ମ ସଂଖ୍ୟା ଆମେ ମଧ୍ୟ ପଡ଼ିଥିଲା ଦୁଇଟି ପରସ୍ପର କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ କ'ଣ ହେବା ଦୁଇଟି ପରସ୍ପର ବୋଲେ ଲାଗି ଲାଗି ଯେନ୍ଟା ଥିବା ସପୋଜ୍ ଧର 5 7 9 11 13 ଦୁଇଟି ପରସ୍ପର କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ 12 ଦୁଇଟି ପରସ୍ପର କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଏକ ଯୁଗ୍ମ ସଂଖ୍ୟା ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଅନ୍ତର -13 -11 କେତେ 2 ଯେନ୍ଟା ସବୁ ଲୋକ ଗୋଟେ କ'ଣ ହେବା ଯୁଗ୍ମ ସଂଖ୍ୟା ହେବା ଏଇ ପ୍ରପର୍ଟି ଅନୁସାରୁ କୋଶ୍ଚିନ୍ ବହୁତ ଆସେ ତାପରେ ଠିକ୍ ସେହିପରି ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ ଯେଉଁଟା କ୍ରମିକ ଯୁଗ୍ମ ସଂଖ୍ୟା ତା ଯୋଗଫଳ କେତେ 6 ଏହା ବି ଗୋଟେ କ'ଣ ହେବା ଯୁଗ୍ମ ସଂଖ୍ୟା ହେବା ଠିକ୍ ସେହିପରି ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଅନ୍ତର ମାଇନସ୍ କଲେ କେତେ ହେବା ଏଇଟା ବି ମଧ୍ୟ ଗୋଟେ କ'ଣ ହେବା ଯୁଗ୍ମ ସଂଖ୍ୟା ହେବା ହେଲା ତ ଆମର ଯୋଗ ବିଯୋଗ ପ୍ରକ୍ରିୟା ଗଲା ତାପରେ ନେକ୍ସଟ ପଢ଼ମା ଆମର ଗୁଣନ ପ୍ରକ୍ରିୟା ଯେନ୍ଟା ନେକ୍ସଟ ହେଇଛି ଦେଖ 3 ମୋର ଦେଇ ଯେ ଅଟୋ ଆସିଛନ୍ତି ଆମ ଗାଁକୁ ତ ଏଇ ଚାପ୍ଟରରେ ଆମେ କ'ଣ ପଢ଼ମା ଗୁଣନ ପ୍ରକ୍ରିୟା ବିଷୟରେ ପଢ଼ମା ହେଲା ତ ପେଜ୍ ନମ୍ବର 17 ବୁକ୍ରେ ଯେନ୍ ଅଛି 79 79 ପେଜ୍ର ସମସ୍ତ ସ୍ତମ୍ଭରେ ଯୋଗ କରିବା ଆଉ ବିଯୋଗ କରିବା ଏଇଟା ବି କ'ଣ ହ୍ୱାଟ୍ସଆପ୍ ନମ୍ବର୍ ପଠାଇବ ଆସାଇନମେଣ୍ଟ ସାଙ୍ଗେ ସାଙ୍ଗେ ତ ନେକ୍ସଟ ଅଛି ଆମର 3 କ'ଣ ଅଛି ଅଟୋ ଆସିଛନ୍ତି ଆମ ଗାଁକୁ ଏଇ ଚାପ୍ଟର ଆମେ କ'ଣ ପଢ଼ମା ଗଣନ ପ୍ରକ୍ରିୟା ବିଷୟରେ ପଢ଼ମା ଦେଖ
ସମସ୍ତେ ପଣିକିଆ ଜାଣିଥିବ ସପୋଜ ଆମେ ଲେଖିଲା ତିନି ଖଣ୍ଡା ଲେଖିଲା ତିନିକେ ତିନି ତିନି ଦୁଇ ଛଅ ତିନି ତିରି ନଅ ତିନି ଚଉ ବାର ତିନି ପଞ୍ଚା ପନ୍ଦର ତିନିଶହ ଅଠର ତ ଇନ ଦେଖ ମାର୍କ ର ତିନିକେ ତିନି ତିନି ଦୁଇ ଛଅ ତିନି ତିନି ନଅ ଏମିତି ଅଛି ତ ଏଇ ଜିନିଷଟା କ'ଣ ଏଇଟା ମାନେ ଗୁଣନଟା ଏକ୍ସଟ୍ରାଲ ତା କନସେପ୍ଟଟା ବା ତା ପ୍ରକ୍ରିୟାଟା କ'ଣ ତିନି ଏଇଟା ତ ତିନି ଗୁଣନ ତିନି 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 ଗୁଣନ ଏକ ସମାନ କେତେ ତିନି ତିନି ଗୁଣନ ଦୁଇ ସମାନ କେତେ ଛଅ ବୋଇଲେ ଏଇନା ତିନି କେତେ ଥର ଗୁଣନ କରାଯାଏ ଥରେ ତିନି ଯଦି ଇନ କେତେ ତିନି ଦୁଇ ଛଅ ତିନିକେ କେତେ ଥର ତାମାନେ ଯୋଗ କରାଯାଇଛି ଦୁଇ ଥର ସେଥିଲାଗି ଏଇଟା କ'ଣ ହେଲା ତିନି ଦୁଇ ଛଅ ତିନି ତିନି ନଅ ବୋଲେ ତିନିକେ ତିନି ଥର ଯୋଗ କରାଯାଇଛି ବା ତିନି ଗୁଣନ ତିନି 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 ନଅ ତିନି ଛଅ ହେନ୍ତା ଯେନ୍ତା ଅଛେ ତିନିକେ କେତେ ଥର ଯୋଗ କରାଯାଇଛି ତିନିକେ ଚାରି ଥର ଯୋଗ କରାଯାଇଛି ସେଥିଲାଗି କ'ଣ ଏଇଟା ତିନି ଚଉ ବାର ତିନିକେ ଏଇନା ହେନ୍ତା କେତେ ପାଞ୍ଚ ଥର ଯୋଗ କରାଯାଏ ବୋଲେ ତିନି ପଞ୍ଚା ପନ୍ଦର ତ ଗୁଣନଟା ହେଉଛି ଆମେ କ'ଣ ରିପିଟେଡ୍ ଏଡ଼ିସନ୍ ବା କ୍ରମିକ ଭାବରେ ଯୋଗ କରିବାର ପ୍ରକ୍ରିୟାଟା ହେଉଛି ଗୋଟେ କ'ଣ ଗୁଣନ ପ୍ରକ୍ରିୟା ଦେଖ ତିନି ପଞ୍ଚା ପନ୍ଦର ବୋଲେ କ'ଣ ପାଞ୍ଚ ତିନି ପାଞ୍ଚଟା ତିନି ଯୋଗ କରାଯାଇଛି ପାଞ୍ଚଟା ତିନି ଯୋଗ କଲେ ଯେତିକି ହେବା ତିନି ଗୁଣନ ପାଞ୍ଚ କଲେ ବି ସେତିକି ହେବା ସେଥିଲାଗି କ'ଣ ଗୁଣନ ପ୍ରକ୍ରିୟାଟା ଗୋଟେ କ'ଣ ରିପିଟେଡ୍ ଏଡ଼ିସନ୍ ଅଫ୍ ନମ୍ବର ବା ଆମର କ'ଣ କ୍ରମିକ ଗୋଟେ କ୍ରମିକ କ'ଣ ଗୋଟେ ସଂଖ୍ୟା ଆମକୁ ଯୋଗ କରବାର ଲାଗି ଗୋଟେ କାମ କରମା ଆମେ ତା ଗୁଣନ ପ୍ରକ୍ରିୟା ସାଙ୍ଗେ ସମାନ ଏଇଟା ଯେନ୍ଟା ଆମେ ଅଲରେଡ଼ି ଦେଖୁଛୁ ତିନି ଚଉ ବାର ଯେନ୍ଟା ତିନିକେ ଚାରି ଥର ଯୋଗ କଲେ ମୁଁ ସେଇଟା ବୋଇଲେ କ'ଣ ଗୁଣନଟା ଗୋଟେ କ'ଣ କ୍ରମିକ ଏଡ଼ିସନ୍ ବା କ'ଣ ଯୋଗ କରବା ପ୍ରକ୍ରିୟାଟା ହିଁ କ'ଣ ଗୋଟେ ଗୁଣନ ପ୍ରକ୍ରିୟା ଇନ୍ ଦିଆଯାଇଛି ଦେଖ ଏକ୍ଜାମ୍ପଲରେ ପେଜ୍ ନମ୍ବର କେତେ ଏଇଟା 81 ଚାରିକେ ନୁ କେତେ ଥର ଯୋଗ କରାଯାଏ ଚାରି ଥର ତ ଚାରିକେ ଚାରି ଥର ଗୁଣନ କରାଯାଏ ତାର ଗୁଣଫଳ କେତେ ହେବା ଚାରି ଚଉ ଷୋହଳ ଠିକ୍ ସେହିପରି ପାଞ୍ଚକେ ନୁ କେତେ ଥର ଗୁଣନ କରାଯାଇ ଯୋଗ କରାଯାଏ ଛଅ ଥର ତ ପାଞ୍ଚଶହ କେତେ ହେଲା ତିରିଶ ହେଲା କି ନାହିଁ ତ ଏଇଟା ହେଉଛି ଆମର କ'ଣ ଗୁଣନ ପ୍ରକ୍ରିୟା ଯେମିତି ଗୋଟେ ନମ୍ବରକେ କ'ଣ ବେଶୀ ତର ଯୋଗ କରାହେସି ତ ସେଥିରେ କ'ଣ ଆମେ ଏମିତି ଗୁଣନ ପ୍ରକ୍ରିୟା ବୋଲି କହିବା ଦେଖ ଚାରିକେ ଚାରି ଥର ଗୁଣନ କରାଯାଏ ତ ଗୁଣନଟା ଗୋଟେ କ'ଣ ଗୋଟେ କ୍ରମିକ ତାମାନେ ଲାଗି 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 କ'ଣ ଯୋଗ କରିବାର ପ୍ରକ୍ରିୟାଟା ଗୁଣନ ପ୍ରକ୍ରିୟା ନେକ୍ସଟ ହେଉଛି ତୁମର ତ ଗୁଣନ ପ୍ରକ୍ରିୟା କ'ଣ ତା ଗୋଟେ ଫର୍ମୁଲା ଅଛି ଗୁଣ୍ୟ ଗୁଣନ ଗୁଣକ ସମୟ କ'ଣ ଗୁଣଫଳ ତ ଏଥିରେ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇଛି ଦେଖ କାର୍ଯ୍ୟ ୱାନ୍ରେ ପେଜ୍ ନମ୍ବର 81 ଟେଲି ମାର୍କ ବାଲା ଗୋଟେ ଦେଇଛି ଦେଖ କାଠିରେ ଦେଇଛି
तो चार गुण ने के दे चार सेटा कण हॉरिजॉन्टल दीजे हमर गुड कण स्ट्रेट दीजे गुड देखो तब नेक्स्ट दीजे चट्टा दीजे ना लाइन तब पर जुड़ी एक दुई तीन चार एक दुई तो चार गुण दी के दे ठीक से पर दीजे देखो चार गुण ना चार सोलह बाकीटा भी कर चार गुण पाँच ट्वेंटी कोड़े दीजिए देख नेक्स्ट दीजिए देख आ गोटे पेज नंबर 82 रे कार्य एक रो खरे दीजिए देख देखो सर्किल मीडिया कण गोटे चेयर अच्छे तार नेक्स्ट सर्किल एक रु के तक अच्छे दस तक अच्छे मझे छड़ा गोटे गोटे तो चेयर गुण न एक के चेयर दुई आठ चतरी बार इन के चेयर साइ गुण न कला सुलह हाँ तम चेयर चौ चार के पाँच गुण के कोड़े चार सौ चौबीस चार कण अठाई दीजिए बोले के चार सत्ता अठाई चार अस्टा के बतीस के गुण कर लगा चार नुआ चार दशा चालीस गोटे कौन गुड पणकिया चार गोटे कण टेबुल संडे तमान तापर दीजिए देख पेज नंबर 83 ଅଛେ 83 କାର୍ଯ୍ୟ ଦୁଇରେ ଅଛେ ଦେଖ ପାପୁଲି ଛାପୁରୁ ଆଙ୍ଗୁଠି ଗଣିବା ପହିଲା ଦେଇଛେ କେତେ ରେ ଗଲେ କେତେ ହେବା ଏକ ଦୁଇ ତିନି ଚାରି ପାଞ୍ଚ ଯୁଡ଼େ କଲେ ପାଞ୍ଚ ପାଞ୍ଚ ଦଶ ତିନିଟା କଲେ ପାଞ୍ଚ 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 ପନ୍ଦର ଠିକ୍ ସେହିପରି ଦେଖ ପାଞ୍ଚର ଗୋଟେ ଟେବୁଲେସନ୍ ଦେଇଛି ପୁରା ଆଙ୍ଗୁଳି କରିକିରି ପାଞ୍ଚ ପାଞ୍ଚ ଦଶ ପାଞ୍ଚ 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 ପନ୍ଦର ଚାରିଟା କଲେ ପାଞ୍ଚ କୋଡ଼ିଏ ଠିକ୍ ସେହିପରି ଏଇଟା ପାଞ୍ଚର ପୁରା ଟେବୁଲେସନ୍ଟେ ଦେଇଛି ଦେଖ ଏକଟି ପାଞ୍ଚ ଏକ ଗୁଣନ ପାଞ୍ଚ ଦୁଇଟି देख पेज नंबर 83 एक टी पाँच बोले के एक गुण न पाँच सामान पाँच ठीक से पूरी तीन टी कले पंद्रह ଠିକ୍ ସେହିପରି ଏମିତି ଦେଇଛି ଦେଖ ସବୁ କ'ଣ ପାଞ୍ଚର ଗୋଟେ ଟେବୁଲେସନ୍ ବା ପାଞ୍ଚର ପଣିକିଆ ଦେଇଛେ ନେକ୍ସଟ ଅଛି ପେଜ୍ ନମ୍ବର 84 ଏଇଟା ନିଜେ କରବାର ପଡ଼ବା କାଠି ସଜା ଦେଖି ଖାଲି ଘରେ ସଂଖ୍ୟା ଓ ଗୁଣଫଳ ଲେଖିବା
ଦେଖ ଦେଖ ତେନ କେତେ ଅଛି ଦେଖ ଏକ ଏଇଟା କେତେ ଅଛି ପାଞ୍ଚ ତ କେତେ ହେଲା ପାଞ୍ଚ ଦୁଇ ପାଞ୍ଚ କେତେ ଦଶ ଠିକ୍ ସେ ପ୍ଲେଟ୍ କେତେ ହେବା ତିନି ଗୁଣ ନଅ ପାଞ୍ଚ ପନ୍ଦର ଚାରି ଗୁଣ ନଅ ପାଞ୍ଚ କେତେ କୋଡ଼ିଏ କେତେ ପାଞ୍ଚ ବାଇ ପାଞ୍ଚ ଯେଉଁ କେତେ ହେବା ପାଞ୍ଚ ଗୁଣ ପାଞ୍ଚ ସମାନ ପଚିଶ ହେଲା ତାର ନମ୍ବର ଘରେ ଦିଆଯାଇ ଦେଖ ଆସ ନଅ ଓ ଛଅର ଗୁଣନ ଖନ୍ଦା ଲେଖିବା ଏଇଟା ତୁମେ ନିଜେ କରିବ ତାପରେ ନମ୍ବର କାର୍ଯ୍ୟ ଠିକ୍ ଦେଖ ରାଜ ବିଜୁ କେତୋଟି ବର୍ଗ ଚିତ୍ରକୁ ଯୋଡ଼ି ଯୋଡ଼ି ଗୁଣନ କଲେ ଆଚ୍ଛା କାର୍ଯ୍ୟ ଥ୍ରୀରେ ଯେନ୍ଟା ଦେଇଛି ଦେଖ କେତେଟା ଅଛି ଗୋଟେ ଲେୟର କେତେଟା ଛୋଟ ଛୋଟ ଘର ଅଛି ବର୍ଗଚିତ୍ର ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ତ କେତେ ହେବ ଏଇଟା ବୁଝିହେଲା ଗୋଟେ ଲେୟର ଅଛି କେତେଟା ବର୍ଗଚିତ୍ର ଅଛି ଆଠଟା ଏକ ଗୁଣ ନଅ ଆଠ ସମାନ ଆଠ ଠିକ୍ ସେ ବାକିଟା ବି ଦିଆଯାଇଛି ଦେଖ ଯୋଡ଼େ ଲେୟର ଦେଇଛି ଲେୟର ୱାନ୍ ଟୁ ତ ଛୋଟ ଛୋଟ ଘର କେତେଟା ଦେଇଛି ତିନି ତିନି ଛଅ ତିନି ନଅ ତ କେତେ ହେବା ଦୁଇ ଗୁଣ ନଅ ନଅ ସମାନ ଅଠର ସରି ଦୁଇ ଗୁଣ ନଅ ସମାନ କେତେ ହେଲା ଟୋଟାଲି କେତେଟା ଅଛେ ଅଠରଟା ହିଁ ବହୁତ ଛୋଟ ଛୋଟ ବର୍ଗ ଚିତ୍ର ଅଛେ ତାପରେ ଦେଖ ପେଜ୍ ନମ୍ବର ଏଇଟି ଫାଇଭ୍ର କରିଦେଇଛି ଏବେ ସାତ ଓ ଚାର ଗୁଣଫଳ ବର୍ଗଚିତ୍ରରେ କରିବା ଏଇଟା ତୁମେ ନିଜେ ଘର କରିବ ଚାରିଟା ଲେୟର ଦେଇଛି ଆଉ ଠିକ୍ ପରେ ତୁମେ ସେହିପରି ଆମକୁ ଛୋଟ ଛୋଟ ବର୍ଗଚିତ୍ର ସାତଟା ବନାବାର ଅଛି
चारटा लेयर अच्छे देख के सातटा एक दुई तीन चार पाँच सात टोटाल के चार गुण सात समान के अठाईसटा पर्वचित्र ही रहा है ତାପରେ କାର୍ଯ୍ୟ ଚାରି ଦିଆଯାଇ ଦେଖ ବେଙ୍ଗ ସାପ ଦେହେଁ ହେଲାଣି ମେଲ ବହୁତ ଦିନ ପରେ ଖେଳନ୍ତି ଖେଳ ତେଣ ତାର ନେକ୍ସଟ ତାମାନେ ଗୁଣଫଳ କେମିତି ସ୍ଥିର କରାଯାଏ ଦେଖ ଏ ଆକ୍ଟିଭିଟିରେ ତମର ମଲ୍ଟିପ୍ଲିକେସନରେ ତମର ନମ୍ବର ସିରିଜର ବି କ୍ୱେଶ୍ଚିନ୍ ଆସି ଦେଖବ ଯେନ୍ଟା ଆଗରୁ ବି ତମକୁ ଦିଆହେଇଥିଲା ଆସାଇନମେଣ୍ଟ ମାନଙ୍କୁ ଦେଖ ନମ୍ବର ସିରିଜ କେନ୍ତା ଆସି ଦେଖ ଯେନ୍ ଆଗରୁ ଆସାଇନମେଣ୍ଟ ଦିଆହେଇଛି ସବୁ ଏଇଟା ଗୁଣନ ପ୍ରକ୍ରିୟାର ଇନିକ ନେକ୍ସଟ ଯିବା ଲାଗି କେତେ ହେଇଯାଉଛି ଆଠ ଗୁଣନ ଏଇଟା କେତେ ଷୋହଳ ବେଲେ ଆଠ ଗୁଣନ ଦୁଇ ନେକ୍ସଟ ଆଠ ଗୁଣନ ତିନି ଆଠ ଗୁଣନ ଚାରି ପଞ୍ଚା କେତେ ଏଇଟା ଚାଳିଶ ତ ନେକ୍ସଟ କେତେ ହେବା ଆଠଶହ କେତେ ଭାଇନ ତାପରେ ଆଠଶହ ତ କେତେ ଛପନ ଏପରି ଭାବରେ ନମ୍ବର ସିରିଜ ଆସିବା ତ ଏହିପରି ଭାବରେ କ'ଣ ଅଛି ନମ୍ବର ସିରିଜ ଆସେ ଆଠ ଆଠରୁ ଷୋହଳ ଆଠ ଦୁଇ ଷୋହଳ ଆଠ ଆଠ ତିରିଶ ଚବିଶ ଆଠ ଚଉବତିଶ ଷାଠ ପଞ୍ଚା ଚାଳିଶ ଆଠଶହ ଅଠଚାଳିଶ ଆଠଶହ ତ ଛପନ ତ ଆଗରୁ ଯେନ୍ ଆସାଇନମେଣ୍ଟକୁ ନମ୍ବର ସିରିଜର ଏମିତି ଏମିତି ନମ୍ବର ଦିଆହେଇଥିଲା ପଚାଶ କମ୍ କମ୍ କରି ଲେଖିବା ପଚିଶ ଅଧିକ ଅଧିକ କରି ଲେଖିବା ଏସବୁ କ'ଣ ଗୁଣନ ପ୍ରକ୍ରିୟାର ସଜ୍ଜୀକରଣ ବା ନମ୍ବର ସିରିଜର ଏସବୁ ନମ୍ବର ତାପରେ ନେକ୍ସଟ ଯିବା ଆମେ ଆମର ଆସାଇନମେଣ୍ଟକେ ଯୁଗ ବିଯୁଗ ସ୍ତମ୍ଭ ଏନ୍ ପଢ଼ନା ତାପରେ ଗୁଣନ ପ୍ରକ୍ରିୟାର ଏ ବିଷୟରେ ଆସାଇନମେଣ୍ଟ ହେବ ସାତ ଆଠର ଗୁଣନ ଖଣ୍ଡ ଲେଖମା ଯେନ୍ତା ଗୋଟେ ବତେଇ ନେଇଛି ଦେଖ ସାତ କେ ସାତ ଠିକ୍ ସେପରି
ବାକିଟା ସବୁ କ'ଣ ଦସ୍ତଖତ ଏମିତି ଲେଖମା ହେଲା। ନେକ୍ସଟ ଅଛେ तो एसाइनमेंट रही जोड़े नंबर एसाइनमेंट संगे संगे तुमको किन किन पेज मन के पठावा लिखो जन देखो ध्यान दियो पेज नंबर 79 रो सब तापर पेज नंबर 82 और पेज नंबर 83 ये असाइनमेंट संगे संगे पेज नंबर 17 ने सब 82 और 83 ये सब पठावे पड़ो है ला। ठीक है बंद मात्र।